ବାପା ଦୁଃଖ ନା ନମସ୍କାର। ଭଲ ଅଛ? ହଁ କଣ କହୁଥିଲି କି ଆଉ ମୋର ତ ସୁରାଟରୁ ଆଇଲି ହଁ ଆଉ ଛୁଆ ମାନେ ବଡ ବଡ ହେଇଗଲେ କହିଲେ ଦୁଃଖିଆନା ଅଛନ୍ତି ଗୋଟେ ବୟସ୍କ ଲୋକ ଆଉ ଗୋଟେ ଭୋଜି ଭାତର ଗୋଟେ ଆୟୋଜନ ହଉଥିଲା ଆଚ୍ଛା ଆର ବାହାଘର ହେଲା ନା ବାହାଘର ତ କେବେଠୁ ହେଇକି ଛୁଆ ହେଇଗଲା ମୋର ଛୁଆ ତାଙ୍କର ଛୁଆ ଲୋକ ଆଚ୍ଛା ମୁଁ ଆଉ ଟିକେ ଛୁଆ ମାନେ ଅଛନ୍ତି ଟିକେ ନାଜ କଥା ମୋର ଏବେ ଏବେ ଗୋଟେ ଜଷ୍ଟ 2 ମାସର ଛୁଆଟା ହେଇଥିଲା ତ ମୁଁ କହୁଥିଲି ଗୋଟେ ସେଇ ସବୁ ଗୋଟେ ଭୋଜି ଗୋଟେ ହେଇଥାନ୍ତା ମୁଁ କହିଲି ଦୁଃଖିଆନା ଅଛନ୍ତି ଯେହେତୁ ଗୋଟେ ବୟସ୍କ ଲୋକ ତାଙ୍କୁ ଗୋଟେ ପଚାରିକି କରିଦବ ଆଉ ଟିକେ କଣ କଣ ଆଇଟମ ହବ ଆପଣ କୁହନ୍ତୁ ହବ ମୁଁ କହୁଛି ଚଟଣି ହବ ଡାଲିଟେ ହବ ଆଜ୍ଞା ଯଦି ଭାତଟେ ଡାଲିଟେ ହବ ଚିକେନ ଟା କଣ ପାଇଁ ହବ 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 ଭାତ ଭାତଟେ ହବ ଡାଲିଟେ ହବ ଆଉ ମୋ ସାଙ୍ଗେ ଶୁଣନ୍ତୁ ଯଦି ଏତେ ଆଇଟମ ହବ ତାହେଲେ ମଟନ ଟା କାଇଁ ହବ ହଁ ମୁଁ କଣ ଡରିଛି ଆଉ କଣ ମୁଁ ତ ସୁରାଟରୁ ଆଇଛି ମୁଁ ତ ପଇସା ତ କିଛି ଅଭାବ ନାହିଁ ଚିକେନ ଟେ ବି ହବ ମଟନ ଟେ ବି ହବ ଭାତଟେ ହବ ଡାଲିଟେ ହବ ଯୋଉମାନେ ସାଧା ଲୋକ ସେମାନେ ପୁଣି ସାଧା ଖାଇବେ କି ନାହିଁ ତାଙ୍କ ପାଇଁ ଗୋଟେ ପନିରଟେ ହବ ହଁ ଠିକ କଥା ଭାତଟେ ହବ ଡାଲିଟେ ହବ ଆଉ ମଉସା ଆମର ଶାଗ ଅଛି ଶାଗଟା କରିଦବା କି ବାପା ହଁ ଶାଗ ବି ହବ ଶାଗ ବେସର ତ ଶାଳିକି ମିସବିହେଭ କରି ମୋ ଶ୍ୱଶୁର ଭାତଟେ ହବ ଡାଲିଟେ ହବ ଆଉ ସେଇଟା ବି ହବ ବେସର ସେଇଟା ବି ହବ ଆଉ ଓରେଇତା ତ ବୋଉ ଘଇତା ସଳେ ଚୁର ବାପା ଏମିତି କାଇଁ ହଉଛ ଆରେ ଭୋଜି କରି ଆପଣ ମଜାକ କରୁଛ ଆପଣ କୁହନ୍ତୁ ଭାତଟେ ହବ ଡାଲିଟେ ହବ ଆଉ ଟିକେ ମଉସା ଆଉ ଯଦି ଡାଲିଟେ ହଉଛି କଙ୍କଡାଟା କଣ ପାଇଁ ହବ କାଇଁ ଏମିତି ହଉଛ ଆଉ କଙ୍କଡା ଯଦି ହବ ବାଗେଦା ଚିଙ୍ଗୁଡି କାଇଁ ନ ହବ ବାଗେଦା ଚିଙ୍ଗୁଡି କାଇଁ ନ ହବ? ବାଗେଦା ଚିଙ୍ଗୁଡି ବାଗେଦା ଚିଙ୍ଗୁଡି